केते माछ लागी थिबे देखो जाल बर्तमान बाहर को आनी सारे तो जाकि देखा केते कौन माछ सब आसुँच कौन सब एत गुड़े भासुची बहुत भासुची समुद्र प्रेशर हाँ मु जाऊँगी जोटा कि आमर पारादीप सी बीच से जगह को जाकि देखेबी से जगहटा केमी कौन अच्छी आप से वीडियोटा आपन को बहुत भल लगे जदि वीडियोटा भल लगे ताने वीडियो गोटे लाइक करी चैनल को सब्सक्राइब करदेवे आपण पारादीप सी बीच की जावाक चाहते तो आपण देखु ये छकटारू लेफ्ट साइड जीवे केत किलोमीटर देखो विक्रम एठू से 5 ରୁ 6 किलोमीटर भितर बीचटा पड़ुची तो बर्तमान आम आसी पहुँची गलु जोटा कि पारादीप सी बीच रे तो मुझे देखेबी केमी कौन जगहटा अच्छी तो मो सहित पूरा रुहतु वीडियोटा बहुत मजा आसीज देखु सामना रे केमिति अच्छी बीच यहीपरिका जगहटा अच्छी टोटाल आज टी फांका फांका अच्छी एवं तो टाइम हो गला 1:30 तो मुझे टोटाल देखेबी आज ये गाधेबार भी प्रोग्राम अच्छी तो बहुत मजा मस्ती हम तो चलतु तो ये आम जीवु जा देखा यहाँ देखो गोटे काठरे बढ़िया से बनाई एपट साइडटा देखो झाऊ बण यहीपरिका किसी जगहटा अच्छी तो देखो विक्रम आगे चलची देखो यहीपटू केमी देखा बहुत सुंदर देखा जगहटा भल भी अच्छी लहड़ी किंतु बहुत बड़ बड़ आसी साउंड रू आप शुणी पारे विराट बड़ बड़ लहड़ी देखु बहुत लोक भी गाधौंट एवं एपटे देखु केमी गाधौंट सब लहड़ी पूरा बहुत बड़ बड़ आईटा देखु गोटे बहुत बड़ा जहाजटे जाऊँगी आपन ठीक से देखा कि ना कहीपर नहीं बहुत बड़टा जहाजटे अच्छी केते भाई सब गाधौंट तो एपटे किसी भाई माछ धरुँच से देखिपे तो देखा केते कौन माछ पड़ी सहित कथा भी हवा लहड़ी किंतु बहुत बड़ बड़ लहड़ी आसी साउंड माने पूरा हेवी विक्रम जूता खोली सारा एपटे अच्छी मूसा चलतु एवं देखी नवा एपटे जो 2 जन भाई छिड़ा होती से एक्चुअली केते कौन माछ धरती चलतु पचारि बुझा से देखिपे माछ धरा होची एपटे भाई को पचारि सी कहते एक्चुअली माछ से धरा होची जाल टाणिकी आणिकी ये देखिए केते कौन माछ लगी अच्छा केते माछ लगी थे सबुदिन माछ लगती ना लगती राणा समुद्र प्रेशर हाँ यहाँ कहते राणा जमीक भाई कहते देखु पूरा जेली भाया विक्रम पूरा एंजॉय कर
ମୂଷା କେମିତି ଲାଗୁଛି କ'ଣ ଯିବା ନାହିଁ ନା କ'ଣ ଆଜି ଘରକୁ ଆଜି ଯିବା ନାହିଁ ଆଜି ରହିଯିବା ରହିଯିବା ତ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଲହଡ଼ି ଅଛି ତ ବହୁତ ବଢ଼ିଆ ଲାଗୁଛି ଯାଇତେ ହିଁ ଇଚ୍ଛା ଆଜି କହୁନି ମୂଷା କହୁଥିଲା ଏପଟେ ଫଟୋ ଉଠେଇବାରେ ବ୍ୟସ୍ତ 2 ଜଣ ଦେଖନ୍ତୁ ମୂଷା କୋଉ ଭଳିଆ ପୋଜିସନରେ ଉଠଉଛି ଫଟୋ ମାନେ ମୁଣ୍ଡ ପୁରା ଖରାପ ହେଇଯିବ ଏଇଟା ଦେଖନ୍ତୁ ସେ ସମୁଦ୍ରରେ ଜେଲି ଟାଇପ୍ର କ'ଣ ସବୁ ଏତେ ଗୁଡ଼ିଏ ଭାସୁଛି ବହୁତ ଭାସୁଛି ଜେଲି ଟାଇପ୍ର ସେଇଟା ଦେଖିପାରୁଥିବେ ତ କ'ଣ ଆକ୍ଚୁଆଲି ଭାସୁଛି ମୁଁ ବି କହିପାରିବି ପୁରା ଜେଲି ଭଳିଆ ଦେଖାଉଛି ଯେମିତିକି ସେ ଭାଇ ସେଠୁ ଦେଖାଉଥିଲେ ସେଇଟା ଦେଖନ୍ତୁ ପୁରା ଜେଲି ଟାଇପ୍ର ପୁରା ଭାସୁଛି ସେଠି ଦେଖନ୍ତୁ ମୁଁ ଯେଉଁ ବତାଉଥିଲି ସେ ଭାଇମାନେ ସବୁ ମାଛ ଜାଲ ବର୍ତ୍ତମାନ ପଦାକୁ ଆଣୁଛନ୍ତି ତ ଯାଇ ଦେଖିବା କେତେ କ'ଣ ମାଛ ଲାଗିଛନ୍ତି ଜାଲ ବର୍ତ୍ତମାନ ବାହାରକୁ ଆଣି ସାରିଲେଣି ତ ଯାଇକି ଦେଖିବା କେତେ କ'ଣ ମାଛ ସବୁ ଆସିଛନ୍ତି ଭାଇ କେତେଟା ଲାଗିଛନ୍ତି 5-6ଟା ମାଛ ଲାଗିଛନ୍ତି ବହୁତ ମାଛ ଲାଗିଛନ୍ତି ଭାଇ ଏଇଟା କି ମାଛ କାସୁଲି ଆଚ୍ଛା ଦେଖନ୍ତୁ ଏଇଟା ହେଉଛି କାସୁଲି ମାଛ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ ଏ କେଜି କେତେ ଲେଖା 200 ଟଙ୍କା କେଜି ମାଛ ଦେଖନ୍ତୁ 3, 300, 3, 9, 10, 11, 12, 16ଟା ମାଛ ଟୋଟାଲ ପଡ଼ିଛନ୍ତି ବର୍ତ୍ତମାନ ଆଉ ଥରେ ଯିବେ ସେଇ ପରିକା ଜାଲ ପକେଇବାକୁ ଦେଖନ୍ତୁ ଭାଇମାନେ ପୁଣି ଆଉ ଥରେ ଜାଲ ନେଇଗଲେ ସେଇ ପରିକା ଜାଲ ପକେଇବେ ପୁଣି ଆଉ ଥରେ ସେଇ ପରିକା 14-15 ପିସ୍ ମାଛ ଲାଗିବେ ଏଇ ପରିକା ତାଙ୍କର ହିଁ ଦିନମାନ ଲାଗିଥାଏ ସେପଟେ ଦେଖନ୍ତୁ ଭାଇମାନେ ବର୍ତ୍ତମାନ ଜାଲ ନେଇକି ଭିତରକୁ ଗଲେଣି ଦେଖିବା ସିଏ ଆକ୍ଚୁଆଲି କେତେ ଦୂରକୁ ଯାଉଛନ୍ତି କେମିତି କ'ଣ ପ୍ରୋସେସ୍ରେ ଜାଲ ସବୁ ପକାଉଛନ୍ତି ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଜାଣିପାରିବେ ଦେଖନ୍ତୁ ସେପଟେ ଭାଇମାନେ କିନ୍ତୁ ଯେଉଁ ବଡ଼ ବଡ଼ ଢେଉ ଆସୁଛି ସେ ଢେଉରେ ପୁରା ବୁଡ଼ିକି ହିଁ ତଳେ ରହୁଛନ୍ତି ପାଣିଟା ଉପରେ ପାସ୍ କଲା ପରେ ସେମାନେ ସେଇ ଆଗକୁ ଯାଇକି ଜାଲଟାକୁ ଖେଳଉଛନ୍ତି ଦେଖନ୍ତୁ କ୍ଲିଅର ସେ ଯାଉନଥିବ ମୁଁ ତ ଆପଣଙ୍କୁ ଜୁମ୍ କରିକି ଦେଖାଉଛି କି ମାଛ ମିଳିବେ ବନଉଛନ୍ତି ତ ମୁଁ ବି ବନେଇ ସାରିଲିଣି ଯଦି ଆପଣ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି ତ ଲିଙ୍କ୍ ଦେଇଦେଇଛି ଯାଇ ଫଲୋ କରିଦିଅନ୍ତୁ ମୁଁ କେଉଁ ଜାଗା ଯାଉଛି କ'ଣ କରୁଛି ସବୁବେଳେ ମୁଁ ସେଇଠି ଆକ୍ଟିଭ୍ ରହିଥାଏ ଭୋକ କହିବାକୁ ଗଲେ ଟାଇମ୍ ହେଇଗଲାଣି 2ଟା ଖାଇ ନେଉ କିଛି ଯାହା ଜଳଖିଆ ଟିକେ କରିଥିଲୁ ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ ସେଇ ଯେଉଁ ଛତା ଅଛି ଏଠି ଗୁପଚୁପ୍ ଟିକେ ଖାଇକି ସେପଟ ଇଏରେ ବସିବୁ ବସିଲା ପରେ ତାପରେ ଆମେ ସିଧା ଘରକୁ ବାହାରିବୁ ତ ଦେଖନ୍ତୁ ଏଇଠୁ ବି ଚାହିଁଲେ ଆପଣ ବସିକି ୟାର
ସମୁଦ୍ରର ମଜା ନେଇପାରିବେ। ବହୁତ ବଢ଼ିଆ ହେଇଛି। ହଁ ଓହୋ ଓହ ଅଲଗା ପ୍ରକାର ଲାଗୁଛି କାହିଁକି ପବନଟା ଯେଉଁ ଦେଉଛି ପୁରା ମସ୍ତ। ସେଠି ସମୁଦ୍ର ଅପେକ୍ଷା ମଜା এই ଜାଗାଟା ପୁରା ବେଷ୍ଟ। ଆରାମ ଲାଗୁଛି ବହୁତ ଆରାମ ପବନଟା ବି ଥଣ୍ଡା ଲାଗୁଛି। ପୁରା ଏସି ବି ଫେଲ୍ ମାରିଯିବ। ତ ଗଲାବେଳେ ଆକ୍ଚୁଆଲି ଆମେ ଆରପଟ ରୋଡ଼ରେ ଯାଇଥିଲୁ, ତ ଏବେ ରିଟର୍ନ କରୁଛୁ ଆମେ ଏଇପଟ ରୋଡ଼ରେ। ଗୋଟେ ଦେଖନ୍ତୁ କଳିଙ୍ଗ ବାଲିଯାତ୍ରା ବିଜୁ ମଇଦାନ ପାରାଦ୍ୱୀପ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଗଲାବେଳେ ଆମେ ସେ ଆଗ ରୁଟ୍ଟାରେ ଯାଇଥିଲୁ, ତ ଏବେ ଏଇ ସାଇଡ଼୍ଟାରେ ଆସୁଛୁ। ତ ଏଇ ପାଖରୁ ଦେଖନ୍ତୁ ଏଇପରିକା କିଛି ଦୃଶ୍ୟ ଅଛି।